ଶୀତରେ ଥରୁଛି ଓଡ଼ିଶା, କୁହୁଡ଼ି ସାଙ୍ଗକୁ ଶୀତ ଲହରୀ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଲଗାତାର ତୃତୀୟ ଦିନ ପାଇଁ 13ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ବିଶେଷ କରି ଦାରିଙ୍ଗବାଡ଼ିରେ 3 ଡିଗ୍ରୀ ତଳେ ପହଞ୍ଚିଛି ପାରଦ। ସେହିପରି ଫୁଲବାଣୀରେ ସର୍ବନିମ୍ନ 4.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଦାରିଙ୍ଗବାଡ଼ି ସମେତ ଜିଲ୍ଲାର କେତେକ ସ୍ଥାନରେ ତୁଷାରପାତ ହୋଇଥିବାର ସୂଚନା ମିଳିଛି। ଶୀତ ଲହରୀ ଲାଗି ରହିଥିବାରୁ ଲୋକମାନେ ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଜିଠୁ କୁହୁଡ଼ି ବଢ଼ିବ। କନ୍ଧମାଳ, ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ କୁହୁଡ଼ିର ମାତ୍ରା ଟିକେ ଅଧିକ ରହିବ।